ଜୟ ଜଗନ୍ନାଥ। ଆମେ ସମାଜ ଭିତରେ ଚଳୁ, ଆମର ବହୁତ କିଛି ଇଚ୍ଛା ଅଛି। ଆମେ ଚାହୁଁ ବି ଆମର ସବୁ ଇଚ୍ଛା ପୂରଣ ହେଉ, କିନ୍ତୁ ସବୁ ଇଚ୍ଛା ଯେ ପୂରଣ ହେବ ତାର ତ ମାନେ ନାହିଁ। କେତେବେଳେ ପରିସ୍ଥିତି ପରିବେଶ ହୁଏନି, କେତେବେଳେ ଆର୍ଥିକ ଅଭାବ ରହେ। ତାପରେ ବି ଆମେ ବହୁତ କିଛି ଆଶା କରୁ ଯାହାକି ଆମ ପ୍ରାପ୍ୟରୁ ବି ଅଧିକ, ତା ପାଇଁ ମନ ଦୁଃଖ ବି କରୁ ନ ମିଳିଲେ। ବହୁତ ସମୟରେ ଆମେ କ'ଣ ଚାହୁଁ ଯେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଆମର ହେଇଯିବ, ଆମେ ଇଚ୍ଛା କଲା ମାତ୍ରେ ତା ପୂରଣ ହେଇଯାଉଥିବ। ଏ ସମ୍ଭବ ବି ନୁହେଁ, କିନ୍ତୁ ସେ ନେଇକି ଆମେ ବହୁତ ମନ ଦୁଃଖ କରୁ, ମନସ୍ତାପରେ ବହୁତ ସମୟ ରହୁ, ଅଯଥା ଚିନ୍ତାରେ ବି ରହୁ, କାହିଁକି ଆମର ଇଚ୍ଛାଟା ପୂରଣ ହେଲା ନାହିଁ। ଇଚ୍ଛା ପୂର୍ତ୍ତି ଜୀବନର ଲକ୍ଷ୍ୟ ନୁହେଁ, କିନ୍ତୁ ସେଇ ଇଚ୍ଛା ପୂର୍ତ୍ତି ପାଇଁ ହିଁ ଆମେ ଦୌଡ଼ିଥାଉ। ଅନେକ ସମୟରେ ଦେଖିବେ ଯଦି ଆମ ଇଚ୍ଛାଟା ପୂରଣ ନ ହେଉଛି, ତା ଭିତରେ ବି କିଛି ଭଲ କଥା ଥିବ, ନିଶ୍ଚୟ ଭଲ କଥା ଥିବ, ଆମେ ହୁଏତ ଜାଣିପାରୁନା। କାରଣ ପ୍ରଭୁଙ୍କ ଯୋଜନା ଯେଉଁ ଆମ ପାଇଁ ଅଛି ନିଶ୍ଚିନ୍ତ ବହୁତ ଭଲ ଅଛି, ଯେଉଁଟାକି ଆମକୁ ବୁଝିବାକୁ ସମୟ ଲାଗେ ବା କିଛି ସମୟ ଗଲେ ଆମେ ତାକୁ ବୁଝିପାରୁ, ନହେଲେ ବୁଝିବା ବହୁତ କଷ୍ଟ। ଚେଷ୍ଟା କରିବା ଯେ ଯେତିକି ଇଚ୍ଛା ଆମର ପୂରଣ ହେଉଛି, ଯାହା ବି ନ ହେଉଛି ତା ପାଇଁ ମନସ୍ତାପ କରିବା ନାହିଁ, ବରଂ ପ୍ରଭୁଙ୍କ ଇଚ୍ଛାକୁ ଆମ ଇଚ୍ଛା ବୋଲି ଭାବିକି ଗ୍ରହଣ କରିନେବା ଉଚିତ। ନିଶ୍ଚିନ୍ତ ସେଥିରେ ଆମର କିଛି ମଙ୍ଗଳ ହେବ। ଆମ ଇଚ୍ଛା ପୂର୍ତ୍ତି ନ ହେଉ କିଛି ଦୁଃଖ ନାହିଁ, କାରଣ ଇଚ୍ଛା ପୂର୍ତ୍ତି କେବଳ ଯେ ଜୀବନରେ ଗୋଟିଏ କାମ ରହିଯାଇଛି ଯେ ମୋର ଇଚ୍ଛା ଥିଲା ଏଇଆ କରିବି ସେଇଆ କରିବି, ବା କେଉଁଠିକି ବୁଲିବାକୁ ଯିବି, କେଉଁଠି ଭଲରେ ବସି ଖାଇବି, କି ବହୁତ ଭଲ ଘରେ ରହିବି, ଭଲ ଗାଡ଼ି ଚଲେଇବି, ସେଇଟା କେବଳ ଇଚ୍ଛା ନୁହଁ। ବହୁତ କିଛି ଅଛି ଆମେ ତାକୁ ପଛରେ ପକାଇ ଦେଇ ହୁଏତ ଏଇଗୁଡ଼ାକୁ ପ୍ରାଥମିକତା ଦେଇଥାଉ, କିନ୍ତୁ ଆଧିରୁ ବିରତ ହେଇକି ପ୍ରଭୁ ଯାହା ଦେଇଛନ୍ତି ତାଙ୍କର ଯେଉଁ ଇଚ୍ଛାଟା ଆମ ପାଇଁ ଅଛି ସେଥିରେ ଖୁସି ହେବା। ଦେଖିବେ ଧୀରେ ଧୀରେ ଆମ ନିଜ ଇଚ୍ଛା ବି ପୂରଣ ହେଇ ହେଇକା ଯିବ। ଜୟ ଜଗନ୍ନାଥ।